Hi friends, welcome to our channel SBM Coaching Center. Friends, ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଆଶା କରୁଛି ଆପଣମାନଙ୍କର ପାଠପଢ଼ା ଠିକ୍ ଚାଲିଥିବ, ତା ସହିତ ଆପଣମାନଙ୍କ ପ୍ରାକ୍ଟିସ୍ ମଧ୍ୟ ଠିକ୍ ଭାବରେ ଚାଲିଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର କେତେକ କୋଶ୍ଚିନ୍ ଆନ୍ସର୍ ନେଇ ଆସୁଛି, ଯାହାକି ପ୍ରିଭିୟସ୍ ଇୟର୍ର କେତେକ କୋଶ୍ଚିନ୍ ମଧ୍ୟ ଏଇ ବର୍ଷ ଆସିବାର ସମ୍ଭାବନା। ତ ସେଥିପାଇଁ ଆପଣମାନେ ମଧ୍ୟ ଏଇଗୁଡ଼ିକ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଦେଖିବା ଦ୍ୱାରା ତୁମମାନଙ୍କର ଜାଣିପାରିବ ଯେ କେମିତିକା ପ୍ରଶ୍ନ ଆସୁଛି, ତାର ଅପସନ୍ କ'ଣ ଆସୁଛି, ତାର ଉତ୍ତର କ'ଣ ହେବ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ କିଛିଟା ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏମିତି ଭାବନ୍ତୁ ଯେ ଆପଣ ଏକ୍ଜାମ୍ ଦେଉଛନ୍ତି, କାହିଁକି ନା ମୁଁ ପ୍ରଶ୍ନକୁ ପଢ଼ିବି ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କହିବି। ତା ପୂର୍ବରୁ ଆପଣମାନେ ମଧ୍ୟ ପ୍ରାକ୍ଟିସ୍ ସହ ଗୋଟେ ଧ୍ୟାନର ସହ ଦେଖନ୍ତୁ ଏବଂ ନିଜ ନିଜ ଖାତାରେ ସଠିକ୍ ଅପସନ୍ ଗୁଡ଼ିକ ଖାତାରେ ଲେଖନ୍ତୁ। ଏବଂ ଏଥିରେ ମୁଁ 50 ମାର୍କ ବା 50ଟା ଏମ୍ ସି କ୍ୟୁ ଆଲୋଚନା କରିବି। ଏଇ 50ଟା ଏମ୍ ସି କ୍ୟୁ ମଧ୍ୟରୁ ଆପଣମାନଙ୍କର ମାର୍କ କେତେ ରହିଲା ତାହା ନିଶ୍ଚିତ ରୂପେ ଜାଣିପାରିବେ ଏବଂ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ସଠିକ୍ ବା ପ୍ରକୃତରେ ସ୍କୋୟାର କେତେ ରହିଲା। ତା ସହିତ ଆପଣମାନଙ୍କୁ ଲାଗିବ ଆପଣ ଯେମିତି ଏକ୍ଜାମ୍ ଦେଉଛନ୍ତି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ମୁଁ ପ୍ରତିଦିନ ଏମିତିକା ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି ଆପଣମାନଙ୍କର ଅଭ୍ୟାସ ପାଇଁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଆପଣ ବୋର୍ଡ଼ ଏକ୍ଜାମ୍ ଦେବେ, ଏକ୍ଜାମ୍ ହଲ୍ରେ ବସିଲା ବେଳେ ଆପଣମାନଙ୍କୁ ଏମିତିକା ଗୋଟେ କୋଶ୍ଚିନ୍ ପେପର୍ ବା ବୁକଲେଟ୍ ଦିଆଯିବ। ସିରିଏଲ୍ ନମ୍ବର ଥିବ ଏଇଠି ତାର। ଏଇଟା ଏସ୍ ଏ 1 ଦେଇଛି ନା, ଆପଣମାନଙ୍କର ରେଗୁଲାର ଲେଖା ହେଇଥିବ ଏବଂ 2024 ଲେଖା ହେଇଥିବ। ତ 10th class, ଏଇଟା ସେଟ୍ ଏ। ଏଠି ମଧ୍ୟ ଓଡ଼ିଆ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ରେଗୁଲାର ଲେଖା ହେଇଛି। ତା ସହିତ ଚାଲନ୍ତୁ ଯିବା। 1 ନମ୍ବର କହିଛି, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହୋଇଛି? ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ତ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ଶୁଭ୍ର ତଟିନୀ, ଅପସନ୍ ବି ପୁଣ୍ୟ ତୀର୍ଥ, ଅପସନ୍ ସି ସମୁଦ୍ର, ଅପସନ୍ ଡି ଧରଣା। ସାଙ୍ଗମାନେ, ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ ଖାତାରେ ଲେଖି ରଖନ୍ତୁ ଏବଂ ଏଗୁଡ଼ିକ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଆପଣମାନଙ୍କର ମାର୍କରେ କାଉଣ୍ଟ ହେବ। ତ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ନା ସମୁଦ୍ର ଦ୍ୱାରା ଧୌତ ହେଉଛି। କବି ଉତ୍କଳ ଜନନୀକୁ ଚାରୁ ଭାସମୟୀ କହି କାହାର ମହତ୍ଵ ପ୍ରତିପାଦନ କରୁଛନ୍ତି? କବି ଉତ୍କଳ ଜନନୀକୁ ଚାରୁ ଭାସମୟୀ, ଚାରୁ ଅର୍ଥ ସୁନ୍ଦର, ଭାଷା ଅର୍ଥ ଭାଷା, ଓଡ଼ିଆ ଭାଷାର, କେଉଁ ଭାଷାର ନା ଓଡ଼ିଆ ଭାଷାର ମହତ୍ଵକୁ ପ୍ରତିପାଦନ କରିଛନ୍ତି। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ପରି, ତରଙ୍ଗ ଅର୍ଥ ଏମିତି ରହୁଛି। ଏଇ ତରଙ୍ଗ ପରି କିଏ ଶୋଭା ଧାରଣ କରୁଛି ନା ନୀଳ ପର୍ବତମାଳା ଗୁଡ଼ିକ ଏମିତି ତରଙ୍ଗ ଆକାରରେ ରହୁଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିଲେ କାହିଁକି ନା ସୀତାଙ୍କୁ ପାଇବାର ଆଶା ନେଇ ବା ସୀତାଙ୍କୁ ପାଇବାର ଆଶା ଯୋଗୁଁ ସମୁଦ୍ର ପୋତିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ଉପବାସ ରହିଥିଲେ, ତା ସହିତ କୁଶ ଉପରେ ଶୟନ କରିଥିଲେ। ରାବଣ ମନ୍ଦହାସ କରିଥିଲେ କାହିଁକି? ରାବଣ ରାମଚନ୍ଦ୍ରକୁ ହୀନ ପରାକ୍ରମ ଭାବିବାରୁ ମନ୍ଦହାସ କରିଥିଲା। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କୁହାଯାଇଛି? କାହାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ କାହାକୁ କୁହାଯାଇଛି ନା ଦିଗଙ୍ଗନମାନଙ୍କୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କୁହାଯାଇଛି। ନା ଯିଏ ଜ୍ୟୋତ୍ସ୍ନା ବା ଆମ ଚନ୍ଦ୍ରର ପାଟ ଶାଢ଼ୀ ବା ଜ୍ୟୋତ୍ସ୍ନା ରଙ୍ଗର ପାଟ ଶାଢ଼ୀ ପିନ୍ଧେ, ଦୁକୁଳବାସିନୀ। ବାସିନୀ ମାନେ ଯିଏ ପରିଧାନ କରନ୍ତି, ଦୁକୁଳ ଅର୍ଥ ପାଟ ବସ୍ତ୍ର, ଚନ୍ଦ୍ର କିରଣ ଯିଏ ପାଟ ବସ୍ତ୍ର ପରିଧାନ କରେ, ତାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କହିବା। ତ ଏଠି କିଏ ନା ଦିଗଙ୍ଗନ ମାନେ। ଏଠି ପ୍ରକୃତ କବି ରାଧାନାଥ ରାୟ। ଚିଲିକାର ଦିଗଙ୍ଗନାମାନଙ୍କୁ ଏଠି କ'ଣ କହିଛନ୍ତି? ଦୁକୁଳବାସିନୀ ବୋଲି କହିଛନ୍ତି। 8 ନମ୍ବର ହେଲା, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ କ'ଣ ହେଇଛି? ନିଶ୍ଚଳ ହୋଇଛି। ତାପରେ କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? କଳି ଉପଦ୍ରବରେ ଶାନ୍ତି କ'ଣ କରିଛନ୍ତି? ଲୋକାଳୟକୁ ତ୍ୟାଗ କରିକିରି ବନ ଦେଶରେ ଆଶ୍ରୟ ନେଇଛନ୍ତି। ତାପରେ 10 ନମ୍ବର, କାହାକୁ କ୍ଷୀରୋଦ ସୋଦର ବୋଲି କୁହାଯାଇଛି? କ୍ଷୀରୋଦ ସୋଦର ବୋଲି କୁହାଯାଇଛି କାହାକୁ ନା ଜ୍ୟୋତ୍ସ୍ନାନବକୁ କ୍ଷୀରୋଦ ସୋଦର ବୋଲି କୁହାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କଟକଠାରେ ଜନ୍ମଗ୍ରହଣ କରିଥିଲେ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ ହେଉଛି କଣା ମାମୁଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟା ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇ କୋଶ୍ଚିନ୍ଟା ମଧ୍ୟ ପରୀକ୍ଷାରେ ଆସିଥାଉଛି। କେଉଁ ସଭାରେ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ ଗୋଟେ ସଭା କରାଯାଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକୁ ଅନୁକରଣ କରି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଦ୍ୱାରା ରଚିତ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନା ନାମ କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଅନୁକରଣ କରିକିରି ଚଟକ ଚନ୍ଦ୍ରହାସ ଚମ୍ପୁ ରଚନା କରିଥିଲେ। ତାପରେ 16 ନମ୍ବର, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ ଭୂମିଷ୍ଠ ହୋଇଥିବା ପଲ୍ଲୀଭୂମିକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଏବଂ କ୍ଷୀଣା ହୋଇଯାଇଥିଲେ। ସାର ମାଉସୀ କେଉଁଠି ବସେ? ସାର ମାଉସୀ ତାର ଛୋଟ ପିଣ୍ଢାରେ ବସେ। ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି ଦେଖନ୍ତି। ଗୋଦାମରୁ ଲେଖକ କେଉଁ କାଠ କିଣିଲେ? ଗୋଦାମରୁ ଲେଖକ ଧ କାଠ କିଣିଲେ। କେଉଁ କାଠ? ଧ କାଠ। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆ ତାର ଘର ବେତନଟି ପାଖରେ ବୋଲି ଲେଖକଙ୍କୁ କହିଥିଲା। କାଠୁରିଆ ସକାଳୁ କ'ଣ ପିଇ କରି ଆସିଥିଲା? ତୋରାଣି ପିଇ କରି ଆସିଥିଲା। କାଠୁରିଆର କୁରାଢ଼ୀର ଓଜନ କେତେ? କାଠୁରିଆର କୁରାଢ଼ୀ କେତେ ଓଜନର ଲୁହାରେ ତିଆରି? 2 କିଲୋ ଓଜନର ଲୁହାରେ ତିଆରି। କାହା ପାଦରେ ଚେନା ଚୋପରା ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? ତାଙ୍କ କୁକୁରର ପାଦରେ। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏହା ବିଶୁ ମହାରଣାଙ୍କର ଉକ୍ତି। ନରସିଂହ ଦେବ କେଉଁ ବଂଶର ଦୟା ଥିଲେ? ନରସିଂହ ଦେବ ସୂର୍ଯ୍ୟ ବଂଶର ଦୟାଦ ଥିଲେ। ଧରମାକୁ କିଏ ସାହା ହେବେ ବୋଲି ତାଙ୍କ ସେ ତାର ମା କହିଛନ୍ତି? ବଡ଼ ଠାକୁର ସାହା ହେବେ ବୋଲି ଧରମାକୁ ତାଙ୍କ ମା କହିଛନ୍ତି। ଏ 1200 ବଢ଼େଇ ଦାୟ ନା ପୁଅରେ ଦାୟ, ଏକଥା ଏହା କାହାର ଉକ୍ତି? ଦ୍ୱିତୀୟ ଶିଳ୍ପୀର ଉକ୍ତି। ଅପସନ୍ ସି ହେବ ରାଇଟ୍ ଆନ୍ସର, ଦ୍ୱିତୀୟ ଶିଳ୍ପୀ। ବାଳକଟି ଉଡ଼ୁଛି, ଏହା ବାକ୍ୟ ନୁହେଁ, କାହିଁକି ନା ବାଳକଟିର ଉଡ଼ିବାର ଯୋଗ୍ୟତା ନାହିଁ, ଯୋଗ୍ୟତାର ଅଭାବରୁ ଏହା ଗୋଟେ ବାକ୍ୟ ନୁହଁ। ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ପଦବିନ୍ୟାସ। ଆସତିକୁ ମଧ୍ୟ କ'ଣ କୁହାଯାଏ? ପଦବିନ୍ୟାସ ବୋଲି କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ ବୋଲି କୁହାଯାଏ। ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ରେଖାଙ୍କିତ ପଦଟି କେଉଁ ପଦ? ବିନାଟା କେଉଁ ପଦ? ବିନା ହେଉଛି ଅବ୍ୟୟ ପଦ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ କେତେ ପ୍ରକାର ବାକ୍ୟ? କେତେ ପ୍ରକାର? 5 ପ୍ରକାର। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ତ ପ୍ରଣବ ତ ସମାପିକା କ୍ରିୟା ହେବନି, ଜଣେ ତ ହେବନି, ଶିଳ୍ପୀ ତ ହେବନି, କାହିଁକି ନା ଏଇଠି କ୍ରିୟାଟା କେଉଁଟା? ଏଇଠି କ୍ରିୟାଟା ଉହ୍ୟ ଅବସ୍ଥାରେ ଅଛି। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ତ ଏଇଠି ମଧ୍ୟ କ'ଣ ହେବ? ଏଇ ଯେଉଁ ଅଟନ୍ତିଟା ଉହ୍ୟ ଅବସ୍ଥାରେ ଅଛି, ତ ଅପସନ୍ ଡି ହେବ, ଉହ୍ୟ ଥିବା ଅଟନ୍ତି, ଏଇଟା ହେବ କ'ଣ ହେବ? ସମାପିକା କ୍ରିୟା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହେବ? ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡବାକ୍ୟରେ ଜଟିଳ ବାକ୍ୟ ଗଠିତ ହୁଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ଇଏ ତ ଆଦେଶ ହେବନି, ପ୍ରଶ୍ନ ନାହିଁ, ନାସ୍ତି ମଧ୍ୟ ନାହିଁ, ତ କ'ଣ ହେବ? ନିଶ୍ଚିତ ରୂପେ ବିବୃତ୍ତି ସୂଚକ ବାକ୍ୟ ହେବ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟକୁ ଚିହ୍ନାଅ। ସରଳ ବାକ୍ୟ କୋଉଟା? ଜେଜେ ଆସିବ ଆମେ ନାଚିବୁ, ଏଇଟା ଓ ଲାଗିଛି, ହେବନି। ଯଦି ହରି ଭଲ ନାଚିବ ତେବେ ସେ ନାହିଁ, ଏଇଟା ମଧ୍ୟ ହେବନି। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଗଲେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଇଏ ହେବ କ'ଣ? ଗୋଟେ ସରଳ ବାକ୍ୟ। ପାନ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? ସଂକ୍ଷେପଣଟା ତଦ୍ଧିତ ସହାୟତାରେ କରାଯାଇଛି। କାହାର ସହାୟତା? ତଦ୍ଧିତ। ନିମ୍ନୋକ୍ତ କେଉଁ ଶବ୍ଦରେ ସତ୍ୱବିଧି ଉଲ୍ଲଂଘନ ଘଟିଛି? ସତ୍ୱବିଧି ଉଲ୍ଲଂଘନ କୋଉଠି ଘଟିଛି? ମଶାଣିରେ ସତ୍ୱବିଧି ଉଲ୍ଲଂଘନ ଘଟିଛି। କୋଉଟା ହେବ? Option A. ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ଦନ୍ତ ନ ସ୍ଥାନରେ କ'ଣ ହେଇଛି? ମୂର୍ଦ୍ଧନ୍ୟ ହୋଇଛି। ତ ପ ବର୍ଗ ପରେ କୋଉଟା? ଏଇଟା ଯଦି ଆମେ କହିବା ପ୍ରୟାଣ ତ ହେବନି, ଦର୍ପଣ ଏଇଟା ହେବ, ଦ ଯୁକ୍ତ ଅ, ତାପରେ କ'ଣ ହେବ? ର ଯୁକ୍ତ ପ, ର ପରେ କ'ଣ ଅଛି? ପ ଅଛି, ଦର୍ପଣ, ଦର୍ପଣ, ତ ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ ସ ମୂର୍ଦ୍ଧନ୍ୟ ସ ରେ ହୋଇଛି? ଚତୁଷ୍ପଦ, ଚତୁଃଯୁକ୍ତ ପଦ, ତ ଆମେ ଲେଖିବା ଆମେ ଚତୁଃଯୁକ୍ତ, ଚତୁଃଯୁକ୍ତ ପଦ, ତ ବିସର୍ଗ ସନ୍ଧିଜାତରେ କ'ଣ ହେବ? ସେ ଦନ୍ତ ସଟା ମୂର୍ଦ୍ଧନ୍ୟ ସ ହେବ, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦକୁ ଲେଖ। ସତ୍ୱବିଧି, ସତ୍ୱବିଧିରେ କୋଉଟା ଘଟିଛି ନା ଅନୁସନ୍ଧାନ? ଦେଖିବା ଯଦି ଅନୁସନ୍ଧାନ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି। ତାପରେ ଦେଖିବା ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ଐକ୍ୟତା ଶବ୍ଦରେ ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି ରହିଛି। ତାପରେ ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟା କୋଉଟା? ମିନତି, ମିନତି ହେଉଛି ଶୁଦ୍ଧ ଶବ୍ଦ। କେଉଁଟା ଅଶୁଦ୍ଧ ନା ଶାରୀରିକ ହେଉଛି ଅଶୁଦ୍ଧ। ତ ଅପସନ୍, କାହିଁକି ନା ଏଇଠି ପ୍ରଥମେ ଦୀର୍ଘିକାର ଆସିବ ତାପରେ ହସ୍ୱଇକାର ଆସିବ, କିନ୍ତୁ ଏଇଠି କ'ଣ ଦିଆହେଇଛି? ପ୍ରଥମେ ହସ୍ୱଇକାର ଦିଆହେଇଛି ତାପରେ ଦୀର୍ଘିକାର, ତ ସେଥିପାଇଁ ଏଇଟା କ'ଣ ଅଶୁଦ୍ଧି ଅଟେ। କେଉଁଟି କେଉଁ ଶବ୍ଦ, କେଉଁଟି ଶବ୍ଦର ଶୁଦ୍ଧ ରୂପ? ଶବ୍ଦର ଶୁଦ୍ଧ ରୂପ କୋଉଟା ହେବ? ଅପସନ୍ ବି ହେବ, ଆନୁଷଙ୍ଗିକ, ଏଇଟା ହେଉଛି ଅପସନ୍ ବି। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି କୋଉଠି ରହିଛି? ଦୁରାବସ୍ଥା, ଦୁରାବସ୍ଥାରେ ସନ୍ଧିଗତ ଅଶୁଦ୍ଧି ରହିଛି। କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ ଅନସୂୟା କୋଉଟା ହେବ? ଅପସନ୍ କୋଉଟା ହେବ? ସି ହେବ ରାଇଟ୍ ଆନ୍ସର୍। ପ୍ରଥମେ ଏଇଟା କ'ଣ ହେବ? ସ ଦୀର୍ଘକାର, ତାପରେ ଇୟା, ଅନୁସୂୟା। ତ ଅନସୂୟା ହେବ ରାଇଟ୍ ଆନ୍ସର୍, ଅପସନ୍ ସି। କୋଉଟା ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ସାଙ୍ଗମାନେ, ଆମେ ଏବେ 50ଟା ଏମ୍ସିକ୍ୟୁ ଆଲୋଚନା କଲେ। ଏହି 50ଟି ଏମ୍ସିକ୍ୟୁ ମଧ୍ୟରୁ ଆପଣମାନଙ୍କର କେତେ ସ୍କୋର ରହିଲା, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ପରବର୍ତ୍ତୀ ସମସ୍ତ ସେଟ୍ ଗୁଡ଼ିକୁ 2014 ମସିହାରୁ ନେଇକରି 2023 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ ଏବଂ ପ୍ରିଭିୟସ୍ ଇୟର୍ସର ପ୍ରଶ୍ନ ପେପର ନେଇକରି ଏବେ ଯାହା ସବୁ କୋଶ୍ଚିନ୍ ପେପର ତିଆରି ହେଇଛି, ସେଥିରେ ହିଁ ସବୁ ଆସିବ। ଚାଲନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।